ଗୌରବ। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷାଙ୍କ ପ୍ରସଙ୍ଗରେ ବିବାଦ ତେଜୁଛି। ଏହାକୁ ନେଇ ଆଜି କଟକରେ ବିଜେପି ମହିଳା ପକ୍ଷରୁ କଡ଼ା ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଗୌରୀଶଙ୍କର ପାର୍କ ନିକଟରେ ବିଭିନ୍ନ ନାରାବାଜି ସହ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁଳିକା ଦାହ କରାଯାଇଛି। ମହିଳାଙ୍କୁ ସମ୍ମାନ ଦେବା ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଡିଣ୍ଡିମ୍ବ ପିଟୁଥିବା ବେଳେ ନିଜ ଦଳର ସାଂସଦ ନିଜ ପତ୍ନୀଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ତାଙ୍କୁ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦେଇ ଚାଲିଥିଲେ। ଆଉ ଶେଷରେ ସେ ନିରୁପାୟ ହୋଇ କୋର୍ଟର ଆଶ୍ରୟ ନେବାକୁ ପଛାଇଲେ ନାହିଁ ବୋଲି ମହିଳା ମୋର୍ଚ୍ଚା କହିଛି। କଳ୍ପନା ପଟ୍ଟନାୟକ, କଟକ ନଗର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ। ଦାବି ଆମେ ଦୁଇଟା ରଖିଛୁ ଆଜ୍ଞା। ଆମର ସାଂସଦ ଯିଏ କେନ୍ଦ୍ରାପଡ଼ାର ଅନୁଭବ ମହାନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ତାଙ୍କ ଏମ୍ପି ପଦରୁ, ଏବଂ ବର୍ଷା ମ୍ୟାଡ଼ାମଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ। କାହିଁକି ନା ବିଜେଡ଼ି ସରକାର ଯେଉଁ ଡୁଣ୍ଡିମା ପିଟୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ କହୁଛନ୍ତି ଆମେ ଗାଁକୁ କାମ ଦେଇଦେଉଛୁ, ମାଆକୁ ସମ୍ମାନ ଦେଉଛୁ। ଆରେ ତମ ନିଜର ସାଂସଦ ତ ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରୁନି, ସେ ସାରା ଦେଶକୁ କ'ଣ ଉଦାହରଣ ଦେଲା? ସେ ସାରା କେନ୍ଦ୍ରାପଡ଼ାବାସୀ ସେ କ'ଣ ପାଇଲେ? ଓଡ଼ିଶାର ଯୁବପିଢ଼ି ତାଙ୍କଠୁ କ'ଣ ଶିଖିବେ ଯେ ତମେ ପର୍ଦ୍ଦାରେ ଗୋଟେ ପ୍ରକାର ଅଭିନୟ କରୁଛ, ତମେ ରିଏଲ ଲାଇଫରେ ଆଉ ଗୋଟେ ପ୍ରକାର ଅଭିନୟ କରୁଛ। ସେଥିପାଇଁ ମିଷ୍ଟର ଅନୁଭବ ମହାନ୍ତି, ଅବିକା ଆପଣ ପ୍ରକୃତ କଳାକାର ଯିଏ ସେ ରାସ୍ତା ଉପରକୁ ପଳେଇ ଆସିଲେଣି। ଆପଣଙ୍କ ଭିତରେ ଯେଉଁ ନଗ୍ନତା ଛୁପି ରହିଥିଲା ଯେ ଗୋଟେ ସ୍ତ୍ରୀକୁ ଏତେ ମେଣ୍ଟାଲି ଟର୍ଚର କଲେ ଆପଣ, ଯେ ସିଏ ତ ଏଫଆଇଆର ଦେବା ଦୂର କଥା, ସିଧା ଯାଇକି କୋର୍ଟର ଆଶ୍ରୟ ନେଲେ। ଯଦି ନ ମାନନ୍ତି ଯୋଉ ଦାବି କ'ଣ କରିବା ଆଜ୍ଞା? ଆମର ଲ କାନୁନ ଏତେ ଷ୍ଟ୍ରଙ୍ଗ ନା, ମାନିବାକୁ ବାଧ୍ୟ। ଗୋଟେ ନାରୀ ଯେତେବେଳେ ସହି ସହିକି ରାସ୍ତା ଉପରକୁ ଆସେ ନ୍ୟାୟ ମାଗିବାକୁ, ନ୍ୟାୟାଳୟ ପାଖରେ ଠିଆ ହେଇକି ନ୍ୟାୟ ମାଗ ନା, ନିଶ୍ଚିନ୍ତ ଭାବରେ ସେ ନ୍ୟାୟ ପାଇବ। ସିଏ ତ ନ୍ୟାୟ ଦେବେ ନ୍ୟାୟାଳୟ, ଜନତା ମଧ୍ୟ ନ୍ୟାୟ ଦେବେ ଆଗାମୀ ଇଲେକ୍ସନରେ ତାଙ୍କୁ, ଆଉ ସେ ନିଶ୍ଚିନ୍ତ ନ୍ୟାୟ ପାଇବେ, ଏ ଦୃଢ଼ ବିଶ୍ୱାସ ଆମର ଅଛି। ଆଉ ସଂସଦ ପଦରୁ ନିଶ୍ଚିନ୍ତ ଭାବରେ ବହିଷ୍କାର ହେବେ, ଏ ବିଶ୍ୱାସ ମଧ୍ୟ ଆମର ରଖିଛୁ। ନହେଲେ ଆଜ୍ଞା ଆପଣ ଦେଖିବେ ଗଳି ଗଳିରେ କୁଶପୁତଳିକା ଦାହ କରାଯିବ ଏବଂ ତାର ଅସଲି ପରିଚୟ ସାମ୍ନାକୁ ଆସିବ। ତେଣୁ ଏଭଳି ଚରିତ୍ରହୀନ ସାଂସଦକୁ ସାଂସଦ ପଦରୁ ବହିଷ୍କାର କରିବା ଉଚିତ। ଆଉ ସାଧାରଣ ଜନତା ଆଗାମୀ ନିର୍ବାଚନରେ ଏହାର ନିଶ୍ଚିତ ଜବାବ ଦେବେ ବୋଲି କହିଛି ଦଳ। ଯଦି ଅନୁଭବ ମହାନ୍ତିଙ୍କୁ ବହିଷ୍କାର କରାନଯାଏ ତେବେ ସାରା ରାଜ୍ୟରେ ଏଭଳି ପ୍ରତିବାଦ କରିବାକୁ କଡ଼ା ଚେତାବନୀ ଦେଇଛି ନଗର ବିଜେପି ମହିଳା ମୋର୍ଚ୍ଚା। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodishanews.com।